ଭାରତର ଅନ୍ୟତମ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ଙ୍କ ରେକର୍ଡର ସମକକ୍ଷ ହେଉଛନ୍ତି। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡେଜା ଦୁଇଟି ଛକା ମାରିଥିଲେ। ଏହା ସହିତ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ଛକା ମାରିବାରେ ଟ୍ରାଭିସ୍ ହେଡ୍ଙ୍କ ସହିତ ସମାନ ସ୍ତରରେ ଅଛନ୍ତି। ଆଇସିସି 2019ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା, ସେବେଠାରୁ ଦୁଇଟି ସିଜିନ୍ ସରିଥିବା ବେଳେ ଏବେ ତୃତୀୟ ସିଜିନ୍ ଚାଲିଛି, ଯାହାର ଫାଇନାଲ 2025ରେ ଅନୁଷ୍ଠିତ ହେବ। ଏହି ସିଜିନ୍ରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ଅଛନ୍ତି ଇଂଲଣ୍ଡର ବେନ୍ ଷ୍ଟୋକ୍ସ। ସେ 48ଟି ମ୍ୟାଚ୍ରେ 81ଟି ଛକା ମାରିଛନ୍ତି। ଏହି ତାଲିକାରେ ଭାରତର ରବୀନ୍ଦ୍ର ଜାଡେଜା, ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏବଂ ନ୍ୟୁଜିଲାଣ୍ଡର ଡାରେଲ୍ ମିଚେଲ୍ ସମାନ ସ୍ତରରେ ଅଛନ୍ତି। ଜାଡେଜା, ମିଚେଲ୍ ଏବଂ ହେଡ୍ ପ୍ରତ୍ୟେକ 26ଟି ଲେଖାଏଁ ଛକା ମାରିଛନ୍ତି।